ଆଜି ଲୋକେ ଏଠି ଭୟଙ୍କର ସ୍ଥିତିରେ ଅଛନ୍ତି। ମୁଁ ତ ଗୋଟେ ଆଉ ଗୋଟିଏ ଉଦାହରଣ ଦେବି। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ଆମେ ରାଜ୍ୟ ସରକାରଙ୍କୁ ସେଇ ବାବଦରେ ତାଗିଦାବି କରିବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକଙ୍କର ନାଁ ଅଛି ସେଥିରୁ ଅନେକ ଗୁଡ଼ିଏ ଯୋଗ୍ୟ ଲୋକଙ୍କର ନାଁ ୱାର୍କଡ଼ର ଦେଲାବେଳକୁ ଏବେ କାଟିବା ଆରମ୍ଭ କରିଛନ୍ତି, ଯୋଗ୍ୟ ଲୋକଙ୍କର ନାଁ। ତେଣୁକରି ତାର ଏ କଥାର ବି ହିସାବ ନିକାଶ ହେବାର ଆବଶ୍ୟକତା ଅଛି। ତେଣୁକରି ସାଧାରଣ ଲୋକଙ୍କୁ ଏଠି ତାଙ୍କର ସମସ୍ୟା ବୁଝିବାକୁ କାହା ପାଖରେ ସମୟ ନାହିଁ। ବିଜୁ ଜନତା ଦଳର ନେତାମାନେ ପୁରାପୁରି ପଇସା ଗଣ୍ଠିଲିରେ ବାନ୍ଧିବେ କେମିତି, ସେଥିପାଇଁ ସେହି ଚେଷ୍ଟାରେ ପୁରାପୁରି ଭାବରେ ତାଙ୍କର ବ୍ୟସ୍ତ ରହିଛନ୍ତି। ତେଣୁକରି ଏଠି ଲୋକଙ୍କ ସମସ୍ୟା ବୁଝିବାକୁ ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା, ଲୋକଙ୍କର ଭଲମନ୍ଦ ବୁଝିବାକୁ ଯଦି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା, ସେଥିରେ ଯଦି କାହାକୁ କଷ୍ଟ ହେବ ସେ କଷ୍ଟ ହେବାରେ କିଛି ଅସୁବିଧା ନାହିଁ, ସେ କଷ୍ଟ ହେଉ।